ମୁଁ ଖାଲି ଆପଣଙ୍କୁ ଆଜିର ଏ ଭିଡ଼ିଓରେ ଯେଉଁଠି କହିବି ସେଠି ଖାଲି ଆପଣ କାହାର ବି ହ୍ୱାଟ୍ସଆପ୍ ନମ୍ବରଟି ଖାଲି ଦେଇକି ଏଣ୍ଟର କରିଦିଅନ୍ତୁ। ତାପରେ ତ ଆପଣଙ୍କୁ କାହା ପାଖକୁ ଯିବା ଦରକାର ନାହିଁ କି ତା ଫୋନ୍ ବି ଧରିବା ଦରକାର ନାହିଁ। ଆପଣ ତା ଫୋନ୍ ନ ଧରିକି କୌଣସି ଓଟିପିର ବି ଟେନସନ୍ ରହିବନି। ଦେଖନ୍ତୁ ଟ୍ରିକ୍ଟା ମୁଁ ଆପଣଙ୍କୁ ପୁରା ଜଣେଇଦେବି କ'ଣ ହବ ତା ନମ୍ବରଟି ଖାଲି ଏଣ୍ଟର କରିସାରିଲା ପରେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ୍ କରିବାକୁ ପଡ଼ିବ ଆପଣଙ୍କ ଫୋନ୍ରେ, ଆଉ କାହା ଫୋନ୍ରେ ନୁହଁ, ଆପଣ ଆପଣଙ୍କ ନିଜ ଫୋନ୍ରେ ଗୋଟେ ଛୋଟ ଆପ୍ଲିକେସନ୍ ଡାଉନଲୋଡ୍ କରିବେ। ଆପ୍ଲିକେସନ୍ର ନାଁଟି କିନ୍ତୁ ମୁଁ ଆପଣଙ୍କୁ ଆଗକୁ ଜଣେଇବି, ଆପଣ ଚାହିଁଲେ ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କରିକି ଆପ୍ଲିକେସନ୍ ଡାଉନଲୋଡ୍ କରିପାରିବେ। ଆଗ ଦେଖନ୍ତୁ, ଜମା ତରତର ହୁଅନ୍ତୁନି, ଦେଖନ୍ତୁ ମୁଁ ଆଗ କ'ଣ କରୁଛି, ତାପରେ ଆପଣ ସବୁ କେହି ଡିଟେଲ୍ସ ଜାଣି ନେଇପାରିବେ। ଆପ୍ଲିକେସନ୍ରେ ଡାଉନଲୋଡ୍ କରି ଓପନ୍ କଲା ପରେ ନେକ୍ସଟ ଅପ୍ସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିବ। ଏଇଠି ଆପଣଙ୍କୁ ଆଲାଉ କରିବା ପାଇଁ ଅପ୍ସନ୍ ଆସିବ, ଆପଣ ଆଲାଉ ଉପରେ କ୍ଲିକ୍ କରିବେ, ତାପରେ ପୁଣି ଥରେ ଏଠି ଆଲାଉ କରିନେବେ, ତାପରେ ଆପଣଙ୍କ ନେକ୍ସଟ ଏଇଭଳି ଲୋଡିଂ ହେବ। ତାପରେ ଦେଖନ୍ତୁ ଏଇଠି ଆପଣଙ୍କୁ ଉପରେ ଗୋଟେ ପ୍ଲସ୍ର ଆଇକନ୍ ମିଳିବ, ଭଲସେ ଦେଖନ୍ତୁ ମୁଁ ଏଠି କ'ଣ କରୁଛି, ଆପଣ ଏଠି ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବାର ଅଛି। ତାପରେ ଏଠି ଆପଣଙ୍କୁ ହ୍ୱାଟ୍ସଆପ୍ର ଅପ୍ସନ୍ ଆସିବ, ସିମ୍ପଲି ଆପଣ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ ମୁଁ ଏହି ଜାଗାରେ କହିଥିଲି ଆପଣ ଏଠି କାହାର ବି ହ୍ୱାଟ୍ସଆପ୍ ନମ୍ବରଟି ଏଣ୍ଟର କରନ୍ତୁ, କିନ୍ତୁ ଜାଣିବାକୁ ଥିବ ମୋବାଇଲ୍ ନମ୍ବରଟି ଏଣ୍ଟର କରିବା ପୂର୍ବରୁ ଆପଣଙ୍କୁ +91 ଲେଖିବାର ଅଛି। +91 ଲେଖିବେ, ତାପରେ ଆପଣ ଯାହାର ନମ୍ବରଟି ଦେବା ପାଇଁ ଚାହୁଁଛନ୍ତି ତା ନମ୍ବରଟି ଏଣ୍ଟର କରିନେବେ। ତାପରେ ଆପଣ ଓକେର ଅପ୍ସନ୍ ଆସିବ, ସିମ୍ପଲି ଆପଣ ଓକେ ଉପରେ କ୍ଲିକ୍ କରିନେବେ। ତାପରେ ଆପଣଙ୍କୁ ଏଠି କୌଣସି ଗୋଟେ ଏକ୍ସାମ୍ପଲ୍ ପାଇଁ ନାଁ ଦେବା ପାଇଁ କହିବ, ଆପଣ ଆପଣଙ୍କ ହିସାବରେ କୌଣସି ଗୋଟେ ନାଁ ଦେଇଦେବେ, ଯାହା ବି ABCD ଯାହା ବି ଦିଅନ୍ତୁ, ଦେଇକି ସିମ୍ପଲି ଓକେ ଉପରେ କ୍ଲିକ୍ କରିବେ। ଓକେ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଆଲାଉର ଅପ୍ସନ୍ ଆସିବ, ସିମ୍ପଲି ଆପଣ ଖାଲି ଆଲାଉ ଉପରେ କ୍ଲିକ୍ କରିନେବେ। ବାସ୍ ଏତିକି ଆପଣଙ୍କୁ କାମ କରିବାର ଅଛି। ଏତିକି କରିସାରିବା ପରେ ଆପଣ ଯାହା ନମ୍ବରଟି ଏଣ୍ଟର କଲେ ସେ ଯେତେବେଳେ ବି ତା ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିବ, ଏକ୍ସାମ୍ପଲ୍ ପାଇଁ ଦେଖେଇ ଦେଉଛି, ମୁଁ ଏଠି ମୋ ହ୍ୱାଟ୍ସଆପ୍ ନମ୍ବରଟି ଏଣ୍ଟର କରିଥିଲି, ମୁଁ ଏଠି ସିମ୍ପଲି ଏବେ ମୋ ହ୍ୱାଟ୍ସଆପ୍ ଭିତରକୁ ଯାଉଛି, ଆଉ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ ମୁଁ ଏବେ ହ୍ୱାଟ୍ସଆପ୍ ଭିତରକୁ ଆସିଲି, ଆଉ ଆସୁ ଆସୁ ଦେଖିପାରୁଥିବେ ମୋ ପାଖକୁ ନୋଟିଫିକେସନ୍ ଆସିଗଲା ଯେ ଦେବାଶିଷ ଇଜ୍ ଅନଲାଇନ୍। ଦେବାଶିଷ କାହିଁକି ଆସିଲା ନା, ମୁଁ ଏଠି ନାଁରେ ଏକ୍ସାମ୍ପଲ୍ରେ ଦେବାଶିଷ ଦେଇଥିଲି, ତ ଏଠି ବି ମୁଁ ଏଠି କ୍ଲିକ୍ କରୁଛି, ଦେଖନ୍ତୁ ପୁରା ଡିଟେଲ୍ସ ଦେଇଦେଉଛି ଯେ କେଉଁ ଟାଇମ୍ରେ ମୁଁ ଅନଲାଇନ୍ ଆସିଥିଲି ବୋଲି, ଦେଖନ୍ତୁ ଟାଇମ୍ ବି ଶୋ କରିଦେଉଛି। ତ ଆପଣ ଚାହିଁଲେ ଆ ଦ୍ୱାରା କାହା ଫୋନ୍କୁ ନ ଧରିକି ବି ଜାଣିପାରିବେ ଯେତେବେଳେ ସିଏ ତା ହ୍ୱାଟ୍ସଆପ୍କୁ ବନ୍ଦ ବି କରିବ, ସେତେବେଳେ ବି ଆପଣଙ୍କୁ ମେସେଜ୍ ଆସିଯିବ ଯେ ସେ ହ୍ୱାଟ୍ସଆପ୍ ବନ୍ଦ କଲା ବୋଲି। ୟାନ୍ସା ଲେଖିକି ପ୍ଲେ ଷ୍ଟୋର୍ରେ ସର୍ଚ୍ଚ କଲେ ଫାଷ୍ଟ ଆପଣଙ୍କୁ ଆପ୍ଲିକେସନ୍ ମିଳିଯିବ, ଏଠୁ କ୍ଲିକ୍ କରିକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ନେଇପାରିବେ।